ହଡ଼ା ବଳଦ ମୁଁ, ଦେହ ହାତ ମୋର ଆଜି ଲାଗୁଛି ଭାରି ଅବଶ। ମିଳୁନାହିଁ ଆଉ ପେଟ ପୂରା ଖାଦ୍ୟ, କୁଣ୍ଡା ଚୋକଡ଼ କି ଘାସ। ପିଠିରେ ମୋହର ସ୍ନେହ ପରଶ, ମିଳୁନାହିଁ ଏବେ ଆଉ। ଡାକ୍ତର ଆସୁନି ଜର ବାଧକ କି ରୋଗ ବଇରାଗ ହେଉ। ଆଗ କଥା ସବୁ ବାଘ ନେଇଗଲା, ଆଦର କେତେ ମ ଥିଲା। ବେକରୁ ବି ମୋର ଖୋଲା ହୋଇଗଲା ପିତ୍ତଳ ଧାଗୁଡ଼ି ମାଳା। ଗୁହାଳରେ ମୁଁ ଜାଗା ଧରିଲିନି, ମୋ ଜାଗା ନେଲାଣି ନୂଆ। ମୋଘାଗୁଡ଼ି ମାଳ ତା ବେକର ହାର, ସୂତା ବଦଳିଛି ଯାହା। କଂସେଇଖାନାକୁ ବିକ୍ରି ହୋଇଗଲି ଟଙ୍କା କେତେଟାକୁ ମାତ୍ର। ବଜରଙ୍ଗବାଲା ଜବତ କଲାରୁ ଏବେ ମୁଁ ଗୋଶାଳାର ଦୟାପାତ୍ର। ଛାର ପଶୁ ମୁଁ କାହାଗେ କହିବି ମୋ ଯାତନା କଷଣ କଥା। କିଏ ବା ହରିବ, କାହିଁକି ହରିବ ମୋ ଜୀବନର ଦୁଃଖ ବ୍ୟଥା। ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ କାହାଣୀ, ମୋଠାରୁ ଅଲଗା ନୋହି। ବୃଦ୍ଧାଶ୍ରମେ ପରା ଶହ ଶହ ଯୋଡ଼ା ପ୍ରାଣୀ ମୋହ ପରି ଥାଇ।